ଏଇ ଆଚାରଟା ଦେଖିଲା ପରେ ନା ଆପଣମାନେ 2ଟା ରୁଟି ବା ପରଟା ଖାଉଥିବେ, ନିହାତି ଗୋଟେ ଏକ୍ସଟ୍ରା ଖାଇବେ। ଆଉ ଯଦି ଆପଣମାନେ ଏଇ ପ୍ରୋସେସ୍ରେ ଆଚାରଟା ବନାଉଥିବେ, ଆପଣଙ୍କ ଆଚାର ଜମା ବି ଖରାପ ହେବନି, ବାହାରେ ରହିପାରିବ ବର୍ଷ ଯାକ, ଫ୍ରିଜ୍ରେ ରଖିବା ଜମା ବି ଦରକାର ନାହିଁ। ଲାଷ୍ଟରେ ଗୋଟେ ସିକ୍ରେଟ୍ କଥା ବି ମୁଁ କହିବି, ଯେମିତିକି ଆପଣ ଆଚାର ବାହାରେ ରହିବ, ଜମା ବି ଖରାପ ହେବନି, ବର୍ଷ ଯାକ ବାହାରେ ରଖିକି ହିଁ ଖାଇପାରିବେ। ଆଉ ମାର୍କେଟରୁ କିଛି ଫ୍ରେଶ୍ ଲଙ୍କା ଆଉ ଆମ୍ବ ନେଇ ଆସିଥିଲେ। ଫାଷ୍ଟ ଲଙ୍କାକୁ ଏଠି ଧୋଇକି ଛାଣିଦେଲି, ଆଉ ଛାଣି ସାରିଲା ପରେ ଆମ୍ବକୁ ବି ଏଠି ସବୁତକ ଧୋଇଦେଲି। ଧୋଇ ସାରିଲା ପରେ ଗୋଟେ ଶୁଖା କପଡ଼ାରେ ସେସବୁକୁ ମୁଁ ଆଗ ଏଠି ପୋଛିଦେଲି। ଯେମିତି ଆମେ ଜାଣିଛେ, ଯଦି ଆମ ଆଚାରରେ ପାଣି ରହେ, ଆଚାରଟା ଖରାପ ହେଇଯାଏ। ତେଣୁ ଧୋଇ ସାରିଲା ପରେ ନିହାତି ଭାବରେ ତାକୁ ଶୁଖା କରିକି ଏଠି ପୋଛିବେ, ଆଉ ନହେଲେ ତ କିଛି ସମୟ ତାକୁ ଫ୍ୟାନ୍ ପାଖରେ ଛାଡ଼ିଦେବେ, ସେ ପୁରା ଡ୍ରାଏ ହେଇଯିବ। ସବୁ ଡ୍ରାଏ ହେଇସାରିଲା ପରେ ଏଠି ମୁଁ ଆମ୍ବ ଗୁଡ଼ାକ ଆଣିକି ଛୋଟ ଛୋଟ ପିସ୍ କରିକି ଆଉ କାଟିଦେବି। ଯେହେତୁ ଆମ୍ବ ଟିକେ ଟାଣ ହେଇଗଲାଣି, ଟାକୁଆ ହେଇଗଲାଣି, ତାକୁ ପିସ୍ କରିବା ଟିକେ କଷ୍ଟ, ହେଲେ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଯେହେତୁ ଆମ୍ବ ଗୁଡ଼ାକ ମୁଁ ଚପ୍ କରିକି ଚପରରେ ଦେବି, ଆଉ ଯଦି ଆପଣଙ୍କ ପାଖେ ଚପର ନାହିଁ, ଆପଣ ଗ୍ରେଟ୍ କରିକି ବି ଦେଇପାରିବେ। ସବୁ ଆମ୍ବ ଗୁଡ଼ାକ କାଟି ସାରିଲା ପରେ ଯେତିକି ବି ଆମ୍ବ ନେଇଥିଲି, 3ରୁ 4ଟା ଆମ୍ବ, ସବୁ ଗୋଟେ ଚପ୍ରେ ଦେଇଦେଲି। ଚପ୍ କରି ସାରିଦେଲି ଆମ୍ବ ଗୁଡ଼ାକ, ତା ଭିତରେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ଆଉ ମୁଁ ଲଙ୍କାକୁ ବି ଛୋଟ ଛୋଟ ପିସ୍ କରିକି ଏଠି କାଟିକି ରହିଥିଲି, ସେଇଥିରେ ଦେଇଦେଲି ଲଙ୍କାକୁ, ତାକୁ ବି ଚପ୍ କରିଦେଲି। ସବୁ ଆମ୍ବ ଆଉ ଲଙ୍କା ଏଠି ଚପ୍ ହେଇସାରିଲା ପରେ ସେ ସେମ୍ ଜାଗାକୁ ତାକୁ ଟ୍ରାନ୍ସଫର୍ କରିଦେଲି ସବୁ ଆମ୍ବ ଆଉ ଲଙ୍କାକୁ। ତାପରେ ଏଇଠି ମୁଁ ଗୋଟେ, ଯେହେତୁ ଆମେ ଆଚାରରେ ଗୋଟେ ମସଲା ଦେବା, ସେଥିପାଇଁ ଗୋଟେ ମସଲା ଏଠି ରେଡ଼ି କରିବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ ଦେଇଦେଲି ଯେତିକି ଦରକାର ମସଲା। ଅଳ୍ପ ଜିରା, ଅଳ୍ପ ପାନମଧୁରୀ, ଆଉ ଦେଇଦେଇଛି କିଛି କଳା ସୋରିଷ, କିଛି ମେଥି ଆଉ କିଛି ଧଳା ସୋରିଷ। ଆଉ ମୁଁ ଏଠି ଧନିଆ ଆଡ଼୍ ଦେଇନି, ଆପଣମାନେ ଯଦି ଚାହିଁବେ ଏଠି ଧନିଆ ଆଡ଼୍ କରିପାରିବେ। ସବୁ ଦେଲା ପରେ ମୁଁ ତାକୁ ଅଳ୍ପ ସମୟ ପାଇଁ ଭାଜିଦେଲି। ବେଶୀ ଟାଇମ୍ ଭାଜିବେନି, ନହେଲେ ଆମର ମସଲାଟା ପୋଡ଼ିଯିବ ଆଉ ଭଲ ଲାଗିବନି ଆଚାରରେ ଦେଲେ। ଯେତିକି ମସଲାରୁ ବାସ୍ନା ଆସିଲା ପର୍ଯ୍ୟନ୍ତ ଏଠି ତାକୁ ମୁଁ ଭାଜିଦେଲି। ଭାଜିକି ତାକୁ ସାଇଡ଼୍ କରିକି ରଖିଦେଲି ଫ୍ୟାନ୍ ଆଗରେ ଥଣ୍ଡା ହେବା ପାଇଁ। ଯେଉଁଠି ଆମର ଚପ୍ କରି ରଖିଥିଲି ନା ଆମ୍ବ ଆଉ ଲଙ୍କାକୁ, ତାକୁ ଏଠି ଟିକେ ଗୋଳେଇ ଦେଲି। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତାକୁ ଦୁଇଟାକୁ ମିଶିଗଲା ପରେ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ, କିଛି କଳା ଲୁଣ ଆଉ ଅଳ୍ପ ହଳଦୀ, ସେସବୁକୁ ଦେଇଦେଲି। ତା ଭିତରେ ଆମର ଯେଉଁ ମସଲାଟା ଭାଜିକି ରଖିଥିଲି ସେ ଥଣ୍ଡା ହେଇଯାଇଥିଲା, ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିବାକୁ ଦେଇଦେଲି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାକୁ ଦରଦରା କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଯେତିକି ମସଲା ମୁଁ ଏଠି ଭାଜିକି ନେଇଛି, ସେ ସବୁତକ ହିଁ ମସଲାରେ ଦେଇଦେବି, କିଛି ବି ବଳକା ରଖିବି ନାହିଁ। ସବୁଟାକୁ ଦରଦରା କରିକି ଆଗ ଗ୍ରାଇଣ୍ଡ କରିଦେଲି, ତାପରେ ସବୁ ସେ ମସଲାରେ ଦେଇଦେଲି। ଆଉ ଦେଇ ସାରିଲା ପରେ ଯେଉଁ ପ୍ୟାନ୍ରେ ମସଲା ଭାଜିଥିଲି, ସେ ପ୍ୟାନ୍ରେ ଦେଇଦେଲି ସୋରିଷ ତେଲ, ଯେତିକି ଆଚାର ପାଇଁ ଆବଶ୍ୟକତା। ସୋରିଷ ତେଲ ଏଠି ଦେଇ ସାରିଲା ପରେ ତାକୁ ଛାଡ଼ିଦେଲି ଅଳ୍ପ ସମୟ ଗରମ ହେବା ପାଇଁ। ଏଇଠି ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ମୁଁ ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତାପରେ ଅଫ୍ କରିସାରିଲା ପରେ ଟିକେ ବାସ 10 ସେକେଣ୍ଡ ଛାଡ଼ି ସାରିକି ଏମିତି ଦେଇଦେଲି ହେଙ୍ଗୁ। କିନ୍ତୁ ହେଙ୍ଗୁ ଯଦି ଗରମ ଥିଲାବେଳେ, ଫ୍ଲେମ୍ ଅନ୍ ଥିଲାବେଳେ ଦେବେ ନା, ହେଙ୍ଗୁଟା ପୋଡ଼ିଯିବ ଆଉ ପିତା ପିତା ଲାଗିବ। ତାପରେ ଦେଇଦେଲି ହାଫ୍ ଚାମଚର ଏଠି କଳା ଜିରା, ହାଫ୍ ଚାମଚର ପାନମଧୁରୀ। ଏମିତି ଟିକେ ଗୋଟା ମସଲା ଦେଲେ ନା ଆଚାରଟା ଭଲ ଲାଗେ ଖାଇଲା ବେଳେ। ଯେତେ ଆମର ଲଙ୍କା ପଡ଼ିଛି, ମୁଁ ଏଠି ସେ କଲର୍ ପାଇଁ ଦେଇଦେଲି କାଶ୍ମୀରୀ ଚିଲି। ଆଉ ଫ୍ଲେମ୍କୁ ଆଗରୁ ଅଫ୍ କରିଦେଇଥିଲି। ସେ ସବୁ ଗୁଡ଼ାକୁ ଏଠି ଗୋଳେଇ ଦେଲି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଗରମ ତେଲ ବିଲକୁଲ ବି ଆଚାରରେ ଦେବେନି, ନହେଲେ ଆଚାରଟା ସିଝା ସିଝା ଲାଗିବ। ଥଣ୍ଡା ହେଇସାରିଲା ପରେ ଏଠି ସବୁ ଗୁଡ଼ାକୁ ମୁଁ ଆଚାରରେ ଦେଇଦେଲି ଆଉ ତାକୁ ଏଠି ଗୋଳେଇ ଦେଲି। ସବୁତକ ମିଶି ସାରିଲା ପରେ ତାକୁ ଦେଖନ୍ତୁ, ଆମ୍ବ ଆଚାରରେ ଏଠି ମାନେ ଲୁଣ ପଡ଼ିଛି ନା, ଆଚାର ଏଠି ପାଣି ବାହାରିବ। ସବୁଗୁଡ଼ାକୁ ମୁଁ ଆଗ ଭଲ ଭାବରେ ମିଶାଇ ଦେଲି। ମିଶି ସାରିଲା ପରେ ଦେଖନ୍ତୁ କେତେ ଚିପଚିପା ଦେଖାଯାଉଛି, ଯେହେତୁ ପାଣି ହାଲକା ହାଲକା ବାହାରିଗଲାଣି। ସେଥିପାଇଁ ଯେମିତି କହିଥିଲି କି ଲାଷ୍ଟରେ ଜଣେଇବି କେମିତି ଆପଣଙ୍କ ଆଚାରଟା ବାହାରେ ରହିଲେ ଖରାପ ହେବନି। ମୁଁ ସବୁ ଗୋଳେଇ ସାରିଲା ପରେ ତା ମୁହଁରେ ଗୋଟେ କପଡ଼ା ବାନ୍ଧିକି ତାକୁ କିଛି ଦିନ ଖରାରେ ଶୁଖେଇ ଦେଇଥିଲି। ଏବେ ମୁଁ ଆଉ ଦେଖେଇବି ଆପଣଙ୍କୁ ଏଇ ଯେଉଁ ଆଚାରଟା ଦେଖୁଛି, ଦେଖନ୍ତୁ କେତେ ପାଣି ପାଣି ଦେଖାଯାଉଛି। ଏଇଠି ଯେଉଁ ଆଚାରଟା ଆପଣଙ୍କୁ ମୁଁ ଦେଖେଇବି, ଏଇଟା 12ରୁ 14 ଦିନ ପରେ ମୁଁ ଆଚାରଟା ଆପଣମାନଙ୍କୁ ଦେଖାଉଛି। 12ରୁ 14 ଦିନ ଶୁଖିଲା ପରେ ମୋ ଆଚାରଟା ଏଠି କେତେ ଡ୍ରାଏ ହେଇଯାଇଛି, କେତେ ଶୁଖା ହେଇଯାଇଛି, ଆଉ ଜମା ବି ଏଥିରେ ପାଣି ନାହିଁ। ମୁଁ କ'ଣ କରେ ନା, ଆଚାର ବନେଇ ସାରିଲା ପରେ ତା ମୁହଁରେ ଗୋଟେ କପଡ଼ା ବାନ୍ଧିଦିଏ, ତାକୁ ଦିନ ସାରା ଖରାରେ ଶୁଖାଏ। ସନ୍ଧ୍ୟାବେଳକୁ ଆଣେ ତାକୁ, ଆଚାରଟାକୁ ଏମିତି ଗୋଳେଇ ଦିଏ ଭଲ ଭାବରେ। ତାପରେ ମୁଁ କପଡ଼ା ବାନ୍ଧିଦେଇକି ତା ପରଦିନ ସକାଳେ ପୁଣି ଖରାରେ ଶୁଖାଏ। ଏମିତି ସାରା ଦିନ ଖରାରେ ଶୁଖେ, ସନ୍ଧ୍ୟାବେଳକୁ ତାକୁ ଘାଣ୍ଟିକି ଆଉ ଥରେ ତା ପରଦିନ ଶୁଖାଏ। ଏଇ ପ୍ରୋସେସଟା ମୁଁ ରିପିଟ୍ କରେ। 12 14 ଦିନ ପରେ ଆଚାରଟା କେତେ ଶୁଖି ଯାଇଛି ଆଉ ଡ୍ରାଏ ହେଇଯାଇଛି। ଏଇଭଳି ଭାବରେ ଯଦି ଆପଣ ଶୁଖେଇବେ, ଶୁଖେଇକି ରଖିବେ ଆଚାରଟାକୁ, ଆଚାର ଜମା ବି ପାଣି ରହିବନି, ତାହେଲେ ବର୍ଷ ଯାକ ବାହାରେ ରହିପାରିବ, ଜମା ବି ଖରାପ ହେବନି। ଶୁଖି ସାରିଲା ପରେ ଭଲ ଭାବରେ ମୁଁ ଏଠି ଦେଇଦେଲି ହାଫ୍ କପ୍ର ଭିନେଗାର। ଭିନେଗାରଟା ନିହାତି ଭାବରେ ଦେବେ। ଭିନେଗାର ଦେଇକି ଗୋଳେଇ ଦେଲି। ଏଠି ସ୍ମୋକି ଫ୍ଲେଭର୍ ଦେବା ପାଇଁ ଗୋଟେ କୋଇଲାକୁ ଜାଳିକି ରଖିଦେଇଥିଲି, ସେଥିରେ ଦେଇଦେଲି ଅଳ୍ପ ଘିଅ। ଘିଅ ଦେଲେ ଏଠି ଧୂଆଁ ବାହାରିବ। ଆଚାରରେ ଟିକେ ସ୍ମୋକି ଫ୍ଲେଭର୍ ଦେଲେ ଆଚାରଟା ଭଲ ଲାଗିଥାଏ। ଜାର୍ଟା ମୁଁ ଆଗରୁ ସଫା କରିକି ରଖିଥିଲି, ତା ଦେହରେ ଧୂଆଁ ଦେଇ ସାରିଲା ପରେ ଏଇଠି ମୁଁ ଦେଇଦେବି ସବୁତକ ଆଚାର, ଏଥିରେ ଭରିଦେବି। ଏମିତି ରଖିଲେ ନା ସ୍ମୋକି ଫ୍ଲେଭର୍ ଦେଲେ ଟିକେ ଭଲ ଆଚାରରୁ ବାସ୍ନା ଆସିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଯଦି ଆପଣ ଏଇ ପ୍ରୋସେସଟା କରିବାକୁ ଚାହୁଁନାହାନ୍ତି ଏମିତି ସ୍ମୋକି ଫ୍ଲେଭର୍ ଦେବା ପାଇଁ, ତାହେଲେ ଗୋଟେ ସଫା ଜାର୍ରେ ବି ରଖିପାରିବେ। ଏଇଠି ସବୁ ଆଚାର ଦେଇ ସାରିଲା ପରେ ଏମିତି ହିଁ ବାହାରେ ରହିବେ ତ ଖରାପ ହେବନି, ଫ୍ରିଜ୍ରେ ରଖିବା ଦରକାର ନାହିଁ। ଆଉ ଯଦି ଆପଣ ଖରାରେ ଶୁଖେଇବାକୁ ଚାହୁଁନାହାନ୍ତି, ତାହେଲେ ମାନେ ଭିନେଗାର ଦେଇକି ଫ୍ରିଜରେ ରଖିଦେବେ, ତାହେଲେ ବି ପଳେଇବ 2ରୁ 4 ମାସ, କିଛି ଅସୁବିଧା ନାହିଁ। ତ ଏଇଠି ମୋର ଆଚାରଟା ରେଡ଼ି ହେଇଗଲା। ଏଇ ଆଚାରଟା ତ ମୋ ଘରେ ପ୍ରତିବର୍ଷ ବନେ। ଆମ ଘରେ ବର୍ଷ ସାରାଟା ଖାଉଛନ୍ତି ରୁଟି, ପରଟା, ପିଠାରେ। ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଏନ୍ଜୟ କରନ୍ତୁ। Bye bye.